ବନ୍ଧୁଗଣ ଏ ଭିଡ଼ିଓଟାକୁ ଦେଖନ୍ତୁ କି କେମିତି ପ୍ରେମିକା ସହ ଖେଳ କଲେ ଭିଡ଼ିଓ ବନେଇକି ପ୍ରେମିକ ପୁରା ସୋସିଆଲ ମିଡ଼ିଆରେ ଦେଖନ୍ତୁ ଭାଇରାଲ୍ ହେଉଛି ଏକ ଅଜୀବ ପ୍ରକାର ଭିଡ଼ିଓ। ଆପଣ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗିବ। ଆଜିକାଲିକା ଦୁନିଆରେ ବନ୍ଧୁଗଣ ଏମିତିକା ଭିଡ଼ିଓ ସଦାବେଳେ ଭାଇରାଲ୍ ହେବାରେ ଲାଗିଛି। କିନ୍ତୁ ଆପଣ ଦେଖନ୍ତୁ ବନ୍ଧୁଗଣ ଏଠାରେ କେମିତି ଯୁବତୀ ଜଣକ ଫସିଛନ୍ତି। ପ୍ରେମିକ ଆସିଲେ ଯାହାକି ରୁମ୍ର ବାଟ ବନ୍ଦ କରିଦେଲେ, ତାପରେ ଖେଳ କରିଦେଲେ। ତ ବନ୍ଧୁଗଣ ଆଜିକାଲିକା ଏମିତିକା ଘଟଣା ଦେଖିବା ପାଇଁ ହେଲେ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ। ତ ବନ୍ଧୁଗଣ କିଛି ଲଗ୍ନ ଭିଡ଼ିଓ ଅଛି ଯାହାକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ ଉଲଗ୍ନ ଭିଡ଼ିଓରେ ଆପଣ ଦେଖନ୍ତୁ ମହିଳା ଜଣଙ୍କ ସହ ସବୁ ଖୁବ୍ ମିଳିକି ଏ ଯୁବକ କରିଛନ୍ତି। କିନ୍ତୁ ଭିଡ଼ିଓଟା ଆପଣଙ୍କୁ ବନ୍ଧୁଗଣ ଅନୁରୋଧ କରୁଛି ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟାକୁ ନାହିଁ, ଏବଂ କମେଣ୍ଟ ଯଦି କରୁନାହାନ୍ତି ନିହାତି ଭିଡ଼ିଓଟାକୁ କମେଣ୍ଟ ବି କରନ୍ତୁ। ଆପଣଙ୍କ ମତାମତ ବନ୍ଧୁଗଣ ନିହାତି ଆମକୁ ଦିଅନ୍ତୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଲେଖିବେ।